ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ସାରଳା ଚେୟାର ପ୍ରଫେସର ଉଦୟନାଥ ସାହୁଙ୍କୁ। ଆସନ୍ତୁ ଶୁଣିବା, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବାରେ ସାରଳା ମହାଭାରତର କ'ଣ ଭୂମିକା ରହିଛି ଏବଂ ବିଶ୍ୱ ଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ। ଏମ୍ବିସି ଟିଭି ପକ୍ଷରୁ ଆୟୋଜିତ ହେବାକୁ ଥିବା ସାରଳା ବିଶ୍ୱ ଭାଷା ସମ୍ମିଳନୀ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ପ୍ରଫେସର ଉଦୟନାଥ ସାହୁ, ଆଦିକବି ସାରଳା ଦାସ ଚେୟାର, ଜେଏନ୍ୟୁ, ନ୍ୟୁ ଦିଲ୍ଲୀ। ସାର୍, ସ୍ୱାଗତ କରୁଛି। ଗୋଟେ ଯେତେବେଳେ ଆମେ କହିବା, ଓଡ଼ିଆ ଭାଷାକୁ ଯେତେବେଳେ ଶାସ୍ତ୍ରୀୟ ମାନ୍ୟତା ମିଳିଲା ଏବଂ ଶାସ୍ତ୍ରୀୟ ମାନ୍ୟତା ମିଳିବା ପରେ ସାରଳା ମହାଭାରତର ଏ ନେଇକି ଅବଦାନ କେତେ ରହିଛି? 2014 ମସିହାରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ଏବଂ ଓଡ଼ିଆ ଭାଷା ହେଉଛି ପ୍ରଥମ ଭାରତୀୟ ଆର୍ଯ୍ୟ ଭାଷା ଯାହାକି ଶାସ୍ତ୍ରୀୟ ମାନ୍ୟତା ପାଇଛି। ଏବଂ ଓଡ଼ିଆ ଭାଷାରେ ଆମେ ଯଦି ଚାରୋଟି ସ୍ତମ୍ଭ ଦେଖିବା, ଗୋଟିଏ ହେଲା ସାରଳା ଦାସଙ୍କ ମହାଭାରତ, ଜଗନ୍ନାଥଙ୍କ ଭାଗବତ, ବଳରାମ ଦାସଙ୍କ ଜଗବନ୍ଧୁ ରାମାୟଣ ଏବଂ ଅଚ୍ୟୁତାନନ୍ଦଙ୍କ ହରିବଂଶ। ତେଣୁ ୟାଥିରୁ ଆମେ ଜାଣିପାରୁଛେ ଯେ ପ୍ରକୃତରେ ସାରଳା ଦାସଙ୍କ ମହାଭାରତର କେତେ ଭୂମିକା ରହିଅଛି। ସେଥିପାଇଁ ଆମେ ଯଦି ଆଜି ଶାରଳା ମହାଭାରତ ନଥାନ୍ତା ବା ଶାରଳା ଦାସ ମହାଭାରତ ସୃଷ୍ଟି କରିନଥାନ୍ତେ, ହୁଏତ ଆଜି ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତିରୁ ବଞ୍ଚିତ ହୋଇଥାନ୍ତା। ତେଣୁ ଶାରଳା ମହାଭାରତରେ ସବୁକିଛି ଅଛି। ଆମ ଓଡ଼ିଆ ଭାଷା, ସାହିତ୍ୟ, ଓଡ଼ିଶାର ଚାଲି ଚଳନ ସବୁକିଛି ସେଥିରେ ଗୁନ୍ଥିତ ହେଇଛି। ତେଣୁ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବାରେ ଶାରଳା ମହାଭାରତ ଭୂମିକା ଯଥେଷ୍ଟ। ସାରଳା ମହାଭାରତର ଉତ୍ସ କ'ଣ, ବୈଶିଷ୍ଟ୍ୟ କ'ଣ, ସେ ସମ୍ପର୍କରେ କିଛି କହିବେ? ମହାଭାରତ ଯଦି ଆମେ ଆଲୋଚନା କରିବା, ସଂସ୍କୃତ ମହାଭାରତ ସୃଷ୍ଟି ହେଇଥିଲା, ଯାହାର କେବଳ 8000 ଶ୍ଲୋକ। ପ୍ରଥମ ନାଁ ଥିଲା ତାର ଜୟ। ତାପରେ ଯେତେବେଳେ ଆରମ୍ଭ ହେଲା ଭାରତ ମହାଭାରତ, ସେଥିରେ 24,000 ଶ୍ଲୋକ ରହିଲା। କିନ୍ତୁ ଆଜି ଯେତେବେଳେ ଆମେ ଯେଉଁ ମହାଭାରତକୁ ଦେଖୁଛେ, ସେ ସଂସ୍କୃତ ମହାଭାରତ, ସେ ହେଉଛି 1 ଲକ୍ଷ ଶ୍ଲୋକ ବିଶିଷ୍ଟ। ସାରଳା ଦାସ ସେଇ ସଂସ୍କୃତ ମହାଭାରତରୁ କେବଳ ଛାଞ୍ଚଟିକୁ ଗ୍ରହଣ କରିଛନ୍ତି। ତାଙ୍କ ମହାଭାରତ ସମ୍ପୂର୍ଣ୍ଣ ଭାବେ ଅନନ୍ୟ। ସମଗ୍ର ଭାରତବର୍ଷର ପ୍ରାଦେଶିକ ସାହିତ୍ୟରେ ଏକକ ଉଦ୍ୟମରେ କେବଳ ସାରଳା ଦାସ ହିଁ ତାଙ୍କ ମହାଭାରତ ଲେଖିଛନ୍ତି। ତା ପୂର୍ବରୁ ଯଦିଓ ମହାଭାରତର କିଛି ପର୍ବ ଅନୁବାଦ କରାଯାଇଥିଲା ବିଭିନ୍ନ ଅନ୍ୟ ଭାଷାରେ, ତଥାପି ସାରଳା ଦାସ ମହାଭାରତର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି, ଯାହାକି ଅନ୍ୟ କୌଣସି ପ୍ରାଦେଶିକ ସାହିତ୍ୟ ନାହିଁ। କିନ୍ତୁ ଶାରଳା ମହାଭାରତକୁ ଯଦି ଆମେ ଦେଖିବା, ସିଏ କଙ୍କାଳଟିକୁ ବା ଛାଞ୍ଚଟିକୁ ଯଦିଓ ଗ୍ରହଣ କରିଛନ୍ତି ସଂସ୍କୃତ ମହାଭାରତରୁ, କିନ୍ତୁ ସେଥିରେ ଆମେ ଦେଖୁଛେ ଅଷ୍ଟାଦଶ ପୁରାଣ, ଉପପୁରାଣ, ସଂସ୍କୃତ କାବ୍ୟ, ନାଟକ, ଯୋଗ, ତନ୍ତ୍ର, ଜ୍ୟୋତିଷ, ଆୟୁର୍ବେଦ, କାମଶାସ୍ତ୍ର, ଗୋଶାସ୍ତ୍ର, ସଙ୍ଗୀତ ଶାସ୍ତ୍ର, ଗଣିତ ଶାସ୍ତ୍ର, ଅଶ୍ୱଶାସ୍ତ୍ର, ଯେତେ ଶାସ୍ତ୍ର ରହିଛି ତା ସହିତ ମଧ୍ୟ ତାର ସମ୍ପର୍କ ଯୋଡ଼ା ଯାଇପାରିଛି। ତାପରେ ଆମେ ଏଇଥିରୁ ଆମେ ଜାଣୁଛେ ଯେ ପ୍ରକୃତରେ ଶାରଳା ଦାସ ନିଜକୁ କହିଛନ୍ତି ଯେ ମୁଁ ହେଉଛି ମୂର୍ଖ, ମୁଁ ହେଉଛି ଅପଣ୍ଡିତ, ମୁଁ ହେଉଛି ଶାସ୍ତ୍ର ଜ୍ଞାନ ଶୂନ୍ୟ, ମୁଁ ହେଉଛି ଅପାଠୁଆ। କିନ୍ତୁ ଏଇଥିରୁ ଆମେ ଅନୁଧ୍ୟାନ କରିପାରିବା, ପ୍ରକୃତରେ ଶାରଳା ଦାସ ତା ହିଁ ନୁହନ୍ତି। ସିଏ ଥିଲେ ଯେପରି ତପସ୍ୱୀ, ଜ୍ଞାନ ସାଧକ, ସେହିପରି ତାଙ୍କ ମହାଭାରତରେ ସମସ୍ତ ଶାସ୍ତ୍ର ଗୁମ୍ଫିତ ହୋଇ ରହିଅଛି। ନିହାତି ଭାବରେ ସାର୍, ଅନ୍ୟାନ୍ୟ ପ୍ରାଦେଶିକ ଭାଷା ବିଷୟରେ ଆପଣ ଯେଉଁ କହିଲେ, ଅନ୍ୟାନ୍ୟ ପ୍ରାଦେଶିକ ସାହିତ୍ୟରେ ସାରଳା ମହାଭାରତର ସ୍ଥାନ ଆପଣ କେମିତି ଦେଖିବେ? ଯଦି ଆମେ ଅନ୍ୟାନ୍ୟ ପ୍ରାଦେଶିକ ସାହିତ୍ୟ ସହିତ ଶାରଳା ମହାଭାରତକୁ ତୁଳନା କରିବା, ତେବେ ଦେଖିବା ଯେ ପଞ୍ଚଦଶ ଶତାବ୍ଦୀରେ ଶାରଳା ମହାଭାରତ ଆମର ସୃଷ୍ଟି ହେଇଥିଲା। ସପ୍ତଦଶ ଶତାବ୍ଦୀରେ ବଙ୍ଗଳା ସାହିତ୍ୟ, ବଙ୍ଗଳା ମହାଭାରତ ଲେଖାଗଲା, ଯାହାକୁ କାଶୀରାମ ଦାସ ଲେଖିଥିଲେ ଏବଂ ସେଥିରେ ଆହୁରି ଚାରିଜଣ ମଧ୍ୟ ଲେଖିଛନ୍ତି। ଏବଂ ଅସମିଆ ମହାଭାରତକୁ ଯଦି ଆମେ ଦେଖିବା, ସେ ମଧ୍ୟ ସପ୍ତଦଶ ଶତାବ୍ଦୀ, କିନ୍ତୁ ସେଥିରେ ରାମ ସରସ୍ୱତୀ ହେଉଛନ୍ତି ମୁଖ୍ୟ ଏବଂ ତାଙ୍କର ଅନ୍ୟାନ୍ୟ ଶିଷ୍ୟ ଆଠ ଜଣ ଲେଖିଛନ୍ତି। ଏବଂ ଅସମିଆ ମହାଭାରତ ଏକ ସ୍ୱତନ୍ତ୍ର ଅଧିକାର, ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ ଏଇଥିପାଇଁ ଯେ ବନ ପର୍ବରେ ସେ 16ଟି ବଧ ପର୍ବକୁ ଯୋଗ କରିଛନ୍ତି। କିନ୍ତୁ ସଂସ୍କୃତ ମହାଭାରତରେ 18ଟି ପର୍ବ ଅଛି, ଶାରଳା ମହାଭାରତ 18ଟି ପର୍ବ ଅଛି। କିନ୍ତୁ ସଂସ୍କୃତ ମହାଭାରତ 3ଟି ପର୍ବକୁ ଶାରଳା ଦାସ ତ୍ୟାଗ କରିଛନ୍ତି। ଗୋଟିଏ ହେଲା କାହିଁ ମାନେ ଐଶିକ, ଅନୁଶାସନିକ ଆଉ ମହାପ୍ରସ୍ଥାନିକ। କିନ୍ତୁ ଶାରଳା ଦାସ ସେଇ ପର୍ବ ସଂଖ୍ୟା ଯଦିଓ ସମାନ ରଖିଛନ୍ତି, ସେଥିରେ ସେ ଯୋଡ଼ି ଦେଇଛନ୍ତି ମଧ୍ୟମ ପର୍ବ, ଗଦା ପର୍ବ, କାଇଁଶିକା ପର୍ବ, 3ଟି ପର୍ବକୁ ଯୋଡ଼ି ଦେଇଛନ୍ତି ଏବଂ ସ୍ତ୍ରୀ ପର୍ବକୁ ନାମକରଣ କରିଛନ୍ତି ନାରୀ ପର୍ବ। ତେଣୁ ଯଦିଓ ପର୍ବ ସଂଖ୍ୟା ସମାନ, ଏହାର ମଧ୍ୟ ପ୍ରାଦେଶିକ ସାହିତ୍ୟରେ ତାର ପ୍ରଭାବ ଆମେ ଦେଖିବାକୁ ପାଇବା। କିପରି ନା ବଙ୍ଗଳାରେ ଯେଉଁ କାଶୀରାମ ଦାସ ମହାଭାରତ ଲେଖିଲେ, ସିଏ ଗଦା ପର୍ବରେ ନ ସଂସ୍କୃତ ମହାଭାରତରେ ନଥିବା ଗଦା ପର୍ବକୁ ସେ ତାଙ୍କ ମହାଭାରତରେ ଯୋଡ଼ିଛନ୍ତି। ଠିକ୍ ସେହିପରି ଅସମିଆ ସାହିତ୍ୟ ମହାଭାରତରେ ଗଦା ପର୍ବକୁ ଯୋଡ଼ି ଯୋଡ଼ି ଦିଆଯାଇଛି, ଯାହାକି ସଂସ୍କୃତ ମହାଭାରତରେ ନାହିଁ। ତେଣୁ ଏଥିରୁ ଆମେ ଜାଣିପାରିବା ଆମ ଶାରଳା ଦାସଙ୍କ ମହାଭାରତର ପ୍ରଭାବ କେତେ, ଯେଉଁଟାକି ବଙ୍ଗଳା ମହାଭାରତରେ ଏବଂ ଅସମିଆ ମହାଭାରତରେ ମଧ୍ୟ ତାର ପ୍ରଭାବ ଆମେ ଦେଖିପାରୁଛେ। ତେଣୁ ଶାରଳା ମହାଭାରତର ପ୍ରଭାବ ଅନ୍ୟ ପ୍ରାଦେଶିକ ସାହିତ୍ୟରେ ଯଥେଷ୍ଟ ବିସ୍ତାରିତ ହୋଇଅଛି। ନିହାତି ଓଡ଼ିଆ ଭାଷା ସହିତ ଅନ୍ୟାନ୍ୟ ଯେଉଁ ପ୍ରାଦେଶିକ ସାହିତ୍ୟ ରହିଛି, ସେଠି ଶାରଳା ମହାଭାରତ ବିସ୍ତାରିତ ହେଇକି ଅଛି ବୋଲି ଆପଣ କହୁଛନ୍ତି। କିନ୍ତୁ ଓଡ଼ିଆ ଭାଷା କଥା ଯଦି ଆମେ ଦେଖିବା, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଏ ଶାରଳା ମହାଭାରତର ଉପାଦେୟତାକୁ କେମିତି ଦେଖିବେ? ଶାରଳା ଦାସ ତାଙ୍କର ଯେଉଁ ପଞ୍ଚଦଶ ଶତାବ୍ଦୀରେ ଯେଉଁ ଲେଖିଛନ୍ତି ମହାଭାରତ, ସେ ଲେଖିଛନ୍ତି ଓଡ଼ିଶାର ପାଠକଙ୍କ ପାଇଁ ଏବଂ ସେ ଯେଉଁ ଚରିତ୍ର ଗୁଡ଼ାକ ସୃଷ୍ଟି କରିଛନ୍ତି, ସିଏ ହେଉଛି ଆମ ଗାଁ ଗହଳ ଚରିତ୍ର। ସିଏ ଦ୍ରୌପଦୀଙ୍କୁ ସେ କେଉଁଠି କହିନାହାନ୍ତି ଯାଜ୍ଞସେନୀ ବୋଲି, ସବୁଠି କହୁଛନ୍ତି ଜିଘ୍ନସେନୀ, ଜିଘ୍ନସେନୀ, ଜିଦ୍ ଖୋର ମନୋବୃତ୍ତି। ଦୁର୍ଯ୍ୟୋଧନ ଯଦି ଚରିତ୍ରକୁ ଆମେ ଗୋଟିଏ ଛୋଟ ଚରିତ୍ରକୁ ଆମେ ଗ୍ରହଣ କରିବା, ଦୁର୍ଯ୍ୟୋଧନ ଚରିତ୍ର ମହାଭାରତ ବିସ୍ତୃତ ପଟ୍ଟଭୂମିରେ ଯେଉଁ ଚରିତ୍ରଟି ପାଠକର ସ୍ନେହ ସୋହାଗ ଏବଂ ଘୃଣା ବିଦ୍ବେଷ ନେଇ ବଞ୍ଚି ରହେ, ସିଏ ହେଉଛି ମହାମାନୀ ଦୁର୍ଯ୍ୟୋଧନ। କିନ୍ତୁ ସେ ଚରିତ୍ରର ମହନୀୟତା ରହିଛି। ଆମେ କେବଳ ସବୁଥିରେ ଚନ୍ଦ୍ରମାରେ କଳଙ୍କ ବୋଲି ଦେଖିଲେ ହେବନି। ଚନ୍ଦ୍ରମାରେ କଳଙ୍କ ଥିଲେ ବି ତାର ଯେଉଁ ଶୁଭ୍ର ଜ୍ୟୋତ୍ସ୍ନା, ସେ ମଧ୍ୟ ଆଲୋକ ଦେଇପାରେ। ତେଣୁ ଦୁର୍ଯ୍ୟୋଧନ ସେ କହୁଛି, ଶାରଳା ମହାଭାରତର ସ୍ୱତନ୍ତ୍ରତାରେ ଦେଖିବାକୁ ପାଉଛେ ଯେ ସେ କହୁଛି, ମୋର ହେଉଛି ଏକ ପତ୍ନୀ, ଏକ ରାଜ୍ୟ, ଏକ ମନ୍ତ୍ରୀ, ଏକ କଥା, ଏକ ପୁତ୍ର, ଯେଉଁ କଥାଟା ଆମେ ଅନ୍ୟ କୌଣସି ମହାଭାରତ ଦେଖିବାକୁ ପାଇବା ନାହିଁ। କିନ୍ତୁ ସତେମିତି ସିଏ ଗୋଟେ ହେଉଛି ଅମାବାସ୍ୟାର ଜହ୍ନ ଏବଂ ସିଏ କୁରୁକୁଳର କଳଙ୍କ ହେଇପାରେ, କିନ୍ତୁ ସିଏ ହେଉଛି ପ୍ରକୃତରେ କୁରୁକୁଳର କଳଙ୍କ। ତେଣୁ କଥା ଓ ଚରିତ୍ର ଦୃଷ୍ଟିରୁ ଶାରଳା ମହାଭାରତ ସମ୍ପୂର୍ଣ୍ଣ ଅନନ୍ୟ। ସେ କଥାକୁ ଯେମିତି ବଦଳାଇ ଦେଇଛନ୍ତି, ନୂଆ ନୂଆ ଚରିତ୍ରକୁ ମଧ୍ୟ ତା ଦେହରେ ଯୋଡ଼ି ଦେଇଛନ୍ତି। ଭାନୁମତୀ ଚରିତ୍ର, ଯାହାକି ଦୁର୍ଯ୍ୟୋଧନର ରାଣୀ, ତାକୁ ମଧ୍ୟ ନେଇଛନ୍ତି। ଯେଉଁ ପ୍ରକାର ରହିଛି ତାଙ୍କର ପୁଅ ଲକ୍ଷ୍ମଣ କୁମାର, ସେ ଚରିତ୍ର ସବୁ ଆମେ ଅନ୍ୟାନ୍ୟ ମହାଭାରତ ଦେଖିବାକୁ ପାଇବାନି। ବେଲାଳସେନ ଗୋଟିଏ ସୁନ୍ଦର ଚରିତ୍ର। ଯେଉଁ ବେଲାଳସେନ ଚରିତ୍ରକୁ ଶାରଳା ସୃଷ୍ଟି କରିଛନ୍ତି, ସେଇ ଚରିତ୍ର ଭଳି ସେଭଳି ଚରିତ୍ର ଆମେ ଅନ୍ୟାନ୍ୟ ପ୍ରାଦେଶିକ ସାହିତ୍ୟ ଦେଖିବାକୁ ପାଉନେ, ମହାଭାରତ ଦେଖିବାକୁ ପାଉନେ ବା ସଂସ୍କୃତ ମହାଭାରତ ନାହିଁ। ତେଣୁ କଥା ଏବଂ ଚରିତ୍ର ଦୃଷ୍ଟିରୁ ଶାରଳା ମହାଭାରତ ସ୍ୱତନ୍ତ୍ର ଭାବେ ଅନନ୍ୟ। କଥା ଏବଂ ଚରିତ୍ର ଦୃଷ୍ଟିରୁ ଶାରଳା ମହାଭାରତ ଗୋଟେ ସ୍ୱତନ୍ତ୍ର ସ୍ଥାନ ଏବଂ ଅନନ୍ୟ ସ୍ଥାନ ନେଇଛି ବୋଲି ଆପଣ କହୁଛନ୍ତି। କିନ୍ତୁ ଶାରଳା ମହାଭାରତର ଯେଉଁ ପ୍ରଚାର ପ୍ରସାର ପାଇଁ ଏବଂ ଯେଉଁ ଏମ୍ ବି ସି ଟିଭି ପକ୍ଷରୁ ଗୋଟେ ପ୍ରୟାସ କରାଯାଇଛି ଏବଂ ଆସନ୍ତା ଜାନୁଆରୀ ମାସରେ ଆୟୋଜିତ ହେବ ବିଶ୍ୱ ଭାଷା ସମ୍ମିଳନୀ, ଶାରଳା ବିଶ୍ୱ ଭାଷା ସମ୍ମିଳନୀ, ଏ ସମ୍ପର୍କରେ ଆପଣଙ୍କର ବାର୍ତ୍ତା କ'ଣ ରହିବ? ଗୋଟେ କଥା କହିବାକୁ ଯାଉଛି, ଶାରଳା ଦାସ ଆଉ ଓଡ଼ିଶାରେ ସୀମିତ ହେଇନାହାନ୍ତି। ଯେମିତି ବଙ୍ଗଳା, ଅସମିଆରେ ମଧ୍ୟ ତାଙ୍କର ପ୍ରସାର ଘଟିଛି। ଶାରଳା ଦାସ ବର୍ତ୍ତମାନ ବିଶ୍ୱ ସ୍ତରରେ ପରିଚିତ, କାରଣ ଜାପାନ ଓଟେନ୍ ୟୁନିଭର୍ସିଟିରେ ଗୋଟିଏ ପ୍ରୋଜେକ୍ଟ ବା ପ୍ରକଳ୍ପ କାମ କରୁଛି, ଯେଉଁଟା ଶାରଳା ମହାଭାରତକୁ ନେଇକି, ଯେଉଁ ପ୍ରକଳ୍ପରେ ମୁଁ 7 ବର୍ଷ ହେଲା କାମ କରୁଛି। ଏବେ ମଧ୍ୟ ମୁଁ ସମ୍ବାଦ ପାଇଛି ଯେ ଚୀନରେ 1000 ତାଳପତ୍ର ପୋଥି, ଓଡ଼ିଆ ପୋଥି ଆବିଷ୍କୃତ ହେଇଛି ଏବଂ ସେଥିରେ ମଧ୍ୟ ଶାରଳା ମହାଭାରତ ରହିଛି। ତେଣୁ ସମଗ୍ର ବିଶ୍ୱରେ ଯଦି ଶାରଳା ଦାସଙ୍କ ମହାଭାରତ ବିସ୍ତୃତ ଭାବରେ, ବିସ୍ତାରିତ ଭାବରେ ଅଛି, ଆମେ କିପରି କହିପାରିବା ଯେ ଶାରଳା ଦାସ କେବଳ ଓଡ଼ିଶାରେ ସୀମିତ ନାହାନ୍ତି ବା ଭାରତରେ ସୀମିତ ନାହାନ୍ତି, ସମଗ୍ର ବିଶ୍ୱ ସ୍ତରରେ ସୀମିତ ଅଛନ୍ତି। ତେଣୁ ଏମ୍ ବି ସି ଟିଭି ତରଫରୁ ଏଇ ଯେଉଁ ପ୍ରକାର ଉଦ୍ୟମ କରାଯାଉଛି ଯେ ବିଶ୍ୱ ସ୍ତରରେ ଶାରଳା ଦାସଙ୍କୁ ପହଞ୍ଚେଇବା ପାଇଁ, ସିଏ ମଧ୍ୟ ସ୍ୱାଗତଯୋଗ୍ୟ ଏବଂ ତା ପୂର୍ବରୁ ବିଶ୍ୱସ୍ତରରେ ମଧ୍ୟ ସାରଳା ଦାସ ପହଞ୍ଚି ସାରିଛନ୍ତି। ସେଠି ମଧ୍ୟ ବିଭିନ୍ନ ପ୍ରକଳ୍ପ ସବୁ କାର୍ଯ୍ୟକାରୀ କରାଯାଉଛି। ବିଶ୍ୱ ସ୍ତରରେ ସାରଳା ଦାସ, ଯେଉଁ ଆଦି କବି କୁହାଯାଉଛି ସାରଳା ଦାସଙ୍କୁ, ଏବଂ ସେଇ ବିଶ୍ୱ ସ୍ତରରେ ପ୍ରସିଦ୍ଧ ଏବଂ ବିଶ୍ୱବାସୀ ଜାଣିଛନ୍ତି ତାଙ୍କର ଯେଉଁ କଥା ଚରିତ୍ର କଥା ଆପଣ କହୁଥିଲେ, କଥା ଆଉ ଚରିତ୍ର ଯେଉଁ ଅନନ୍ୟକୁ ନେଇକି। ତ ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ରହିଲେ ଏବଂ ଆପଣଙ୍କର ଯେଉଁ ସୁଚିନ୍ତିତ ମତାମତ ଆମ ସହିତ ସେୟାର କଲେ।